ପାକିସ୍ତାନର ବିରୋଧୀ ନେତାଙ୍କ ବିରୁଦ୍ଧରେ ଇମ୍ରାନ ସରକାରଙ୍କ ଆକ୍ସନ୍। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ୍ଙ୍କ ଜ୍ୱାଇଁ ସଫଦର ଆୱାନ ଗିରଫ। ହୋଟେଲ କବାଟ ଭାଙ୍ଗି ତାଙ୍କୁ ଉଠାଇ ନେଇଛି ପୋଲିସ, ଏହି ସୂଚନା ଦେଇଛନ୍ତି ନୱାବ ସରିଫ୍ଙ୍କ ଝିଅ ତଥା ପାକିସ୍ତାନ ମୁସଲିମ ଲିଗ୍ର ନେତ୍ରୀ ମରିୟମ ସରିଫ। ରବିବାର ବିରୋଧୀ ଦଳଙ୍କ ତରଫରୁ ଇମ୍ରାନ ସରକାର ବିରୋଧରେ ବଡ଼ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ହଜାର ହଜାର ଲୋକେ ସାମିଲ ହୋଇଥିଲେ। ରାଲିରେ ମରିୟମ ଇମ୍ରାନ ଖାନ୍ଙ୍କୁ କଟୁ ସମାଲୋଚନା କରିଥିଲେ। ଏଥିରେ ପ୍ରତିଶୋଧ ପରାୟଣ ହୋଇ ଇମ୍ରାନ ଏପରି ଆକ୍ସନ୍ ନେଇଥିବା ଅଭିଯୋଗ କରିଛନ୍ତି ବିରୋଧୀ।